ନମସ୍କାର, ଓଡ଼ିଆ ଏସ୍ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଖାଲି ହେବ ଓଡ଼ିଶାର ତିନି ରାଜ୍ୟସଭା ଆସନ, ଫେବୃଆରୀ 27ରେ ନିର୍ବାଚନ। ଆସନ୍ତା ଏପ୍ରିଲ 3ରେ ଓଡ଼ିଶାର ତିନି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରିବ। ଏହି ସାଂସଦ ହେଲେ ବିଜେଡ଼ିର ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ବିଜେପିର ଅଶ୍ୱିନୀ ବୈଷ୍ଣବ। ଏହି ନିର୍ବାଚନ ପାଇଁ ଫେବୃଆରୀ 8ରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଫେବୃଆରୀ 15 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ବୋଲି କୁହାଯାଇଛି। ଫେବୃଆରୀ 16ରେ ନାମାଙ୍କନ ପତ୍ର ଯାଞ୍ଚ ହେବାକୁ ଦିନ ଧାର୍ଯ୍ୟ ହୋଇଥିବା ବେଳେ 20 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଏହାପରେ 27 ତାରିଖରେ ଭୋଟ ଗ୍ରହଣ। ଖବର ନମ୍ବର 2, ବିଜେଡ଼ିରେ ମିଶିଲେ ଯାତ୍ରା କଳାକାର। ଦୈତାରୀ ପଣ୍ଡା, ବାପି ପଣ୍ଡା ସମେତ ବହୁ କଳାକାର ସାମିଲ। ବିଜେଡ଼ିରେ ମିଶିଲେ ଯାତ୍ରା କଳାକାର। ଯାତ୍ରା କଳାକାର ଦୈତାରୀ ପଣ୍ଡା, ବାପି ପଣ୍ଡା, ଚୈତନ୍ୟ ପାଇକ, ରମେଶ ନାୟକ, ସୁବାସ ବେହେରା, ଶିବରାମ ପଣ୍ଡାଙ୍କ ସମେତ 29 ଜଣ କଳାକାର ବିଜେଡ଼ିରେ ଯୋଗ ଦେଇଛନ୍ତି। ସେହିଭଳି ସାରା ଓଡ଼ିଶାରେ 300 କଳାକାର ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜେଡ଼ିର ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟରେ ସାମିଲ ହୋଇଛନ୍ତି ଏହି କଳାକାର। ଖବର ନମ୍ବର 3, ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା, ଜାଡେଜା, ରାହୁଲ ଓହରିଲେ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ କ୍ରିକେଟ ଟେଷ୍ଟ ପୂର୍ବରୁ ଭାରତୀୟ ଟିମକୁ ଶକ୍ତ ଧକ୍କା ଲାଗିଛି। ଆଘାତ ସମସ୍ୟା ଯୋଗୁଁ ରବୀନ୍ଦ୍ର ଜାଡେଜା ଓ କେଏଲ୍ ରାହୁଲ ଦ୍ୱିତୀୟ ଟେଷ୍ଟରୁ ଓହରି ଯାଇଛନ୍ତି। ଫେବୃଆରୀ 2ରୁ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ। ଏହି ଦୁଇ ଜଣଙ୍କ ବଦଳରେ ବିସିସିଆଇ ତିନି ଜଣ ଖେଳାଳିଙ୍କୁ ସାମିଲ କରିଛି। ସେମାନେ ହେଲେ ବ୍ୟାଟ୍ସମ୍ୟାନ୍ ସରଫରାଜ ଖାଁ, ବାମହାତି ସ୍ପିନର ସୌରଭ କୁମାର ଓ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ଖବର ନମ୍ବର 4, ମୁହଁରେ କଳାପଟି ବାନ୍ଧି ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କୁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବାକୁ ଅନୁମତି ନ ମିଳିବାରୁ ମୁହଁରେ କଳାପଟି ବାନ୍ଧି ଆନ୍ଦୋଳନ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଅନୁମତି ନ ଦେଇଥିବାରୁ ସଂଘ ପକ୍ଷରୁ କମିଶନରେଟ୍ ପୋଲିସ ତୀବ୍ର ସମାଲୋଚନା ଓ ନିନ୍ଦା କରାଯାଇଛି। ସମସ୍ତ ନାଗରିକଙ୍କ ଆନ୍ଦୋଳନ କରିବା ପାଇଁ ସାମ୍ବିଧାନିକ ଅଧିକାର ରହିଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁକି ଅନୁମତି ଦିଆଯାଉ ନାହିଁ? ଖବର ନମ୍ବର 5, ବଢ଼ିଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡର ମୂଲ୍ୟ। ସପ୍ତାହର ପ୍ରଥମ ବାଣିଜ୍ୟ ଦିନରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ଉଭୟ ଘରୋଇ ତଥା ବିଶ୍ୱ ବଜାରରେ ସୁନା ମୂଲ୍ୟ ବୃଦ୍ଧିରେ କାରବାର ହେଉଥିବା ଦେଖାଯାଇଛି। ସୋମବାର ସକାଳେ 5 ଏପ୍ରିଲ 2024ରେ ଡେଲିଭରି ପାଇଁ ସୁନା 10 ଗ୍ରାମ ପିଛା 62,360 ଟଙ୍କାରେ 0.41% ବୃଦ୍ଧି କିମ୍ବା ଏମ୍ସିଏକ୍ସ ଏକ୍ସଚେଞ୍ଜରେ 254 ଟଙ୍କା କାରବାର ହୋଇଥିବା ଦେଖାଯାଇଛି। ଖବର ନମ୍ବର 6, 2024 ନିର୍ବାଚନ ପୂର୍ବରୁ ରାଜକୋଷ ଖୋଲିପାରନ୍ତି ମୋଦି ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ଉପସ୍ଥାପିତ ହେବାକୁ ଥିବା ଶେଷ ବଜେଟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର କିଛି ବଡ଼ ଘୋଷଣା କରିପାରନ୍ତି। ଏଥିପାଇଁ ସବୁ ସ୍ତରରେ ମନ୍ଥନ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ଚୂଡ଼ାନ୍ତ ଅନୁମୋଦନ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଏହାକୁ ଉପସ୍ଥାପନ କରିବେ ବୋଲି ଆଶା କରାଯାଉଛି। ଖବର ନମ୍ବର 7, ଇଡିରେ ହାଜର ହେଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଇଡିରେ ହାଜର ହେଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ପାଟନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କୁ ପଚରାଉଚରା କରୁଛି ଇଡି। ସୂଚନା ମୁତାବକ, ଦିନ 11ଟା ସୁଦ୍ଧା ସେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ସେଠାରେ ତାଙ୍କୁ ପଚରାଉଚରା କରାଯାଇଛି। ଲାଲୁ ପ୍ରସାଦଙ୍କ ସହ ତାଙ୍କ ଝିଅ ମିସା ଭାରତୀ ମଧ୍ୟ ପାଟନାସ୍ଥିତ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଖବର ଖବର ନମ୍ବର 8, ଆଇପିଏଲରେ ଆଉ 2-3 ବର୍ଷ ଖେଳିବେ ଧୋନି। ଆଣ୍ଠୁ ଆଘାତରୁ ଏମ୍ଏସ୍ ଧୋନି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଇଛନ୍ତି ଏବଂ ଆଇପିଏଲ୍ 2024ରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ସମୟରେ ଦଳର ବୋଲର ଦୀପକ ଚହର ନ୍ୟୁଜ୍ ଏଜେନ୍ସି ପିଟିଆଇଙ୍କ ସହ କଥା ହୋଇଥିଲେ ଏବଂ ଧୋନିଙ୍କ ଆଇପିଏଲରେ ଖେଳିବା ବିଷୟରେ ଅପଡେଟ୍ ସେୟାର କରିଥିଲେ। ଧୋନିଙ୍କ ଅବସର ସର୍ବଦା ଆଇପିଏଲ୍ ପୂର୍ବରୁ ଏକ ଚର୍ଚ୍ଚାର ବିଷୟ ହୋଇଥାଏ ଏବଂ ଆଇପିଏଲରେ ଆହୁରି ମଧ୍ୟ 2-3 ବର୍ଷ ଖେଳିପାରନ୍ତି ମହେନ୍ଦ୍ର ସିଂ ଧୋନି। ଖବର ନମ୍ବର 9, ବଦଳିଲା ରାମଲୀଳାଙ୍କ ଦର୍ଶନ ସମୟ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ରାମଲୀଳାକୁ ଦର୍ଶନ କରିପାରୁଥିଲେ। ହେଲେ ବର୍ତ୍ତମାନ ଶ୍ରଦ୍ଧାଳୁ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ରାମଲୀଳାକୁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ମନ୍ଦିରରେ ରାମଲଲାଙ୍କୁ ଦର୍ଶନ କରୁଛନ୍ତି। ଅଯୋଧ୍ୟାରେ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଗହଳି ବଢ଼ିଛି। ସେଥିପାଇଁ ସମୟରେ ପରିବର୍ତ୍ତନ କରା ଯଦି ଆପଣମାନେ ଏପର୍ଯ୍ୟନ୍ତ ପଳେଇ ଯାଇଛନ୍ତି, ତ ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁକି। ନମସ୍କାର।